सुप्रभात ପିଲାମାନେ ମୁଁ ଆଜି ତୁମମାନଙ୍କ ପାଇଁ ଗୋଟିଏ ଛୋଟ କପଟି ଆଣି ଆସିଛି। ତୁମେମାନେ ସବୁ ପୂର୍ଣ୍ଣମୀ ରାତିର ଜହ୍ନକୁ କେବେ ଦେଖିଛ କି? ଖୋଲା ଆକାଶରେ ରୂପା ଥାଳି ମଝିରେ ଗୋଟିଏ କଳା ଠେକୁଆଟେ ବସିଲା ପରି ଆମକୁ ଜହ୍ନଟି ଦେଖାଯାଏ। ତେଣୁ ଜହ୍ନର ଆଉ ଗୋଟିଏ ନାଁ କ'ଣ ଜାଣିଛ? ଶଶାଙ୍କ। ଏଇ କଳା ଠେକୁଆଟି କିପରି ଜହ୍ନମାମୁଁର କୋଳରେ ରହିଛି ତା ବିଷୟରେ ଆମେ ଗୋଟିଏ ମଜାଳିଆ ବା କାଳ୍ପନିକ ଗପଟିଏ ଶୁଣିବା, କିନ୍ତୁ ସେଇ ଠେକୁଆର ବାସ୍ତବିକ ଏବଂ ବୈଜ୍ଞାନିକ କାରଣଟିକୁ ମୁଁ ଗପର ଶେଷରେ କହିବି। ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି, ସେ ଜୀବଜନ୍ତୁ ହଉ କି ମାନବ ସମାଜକୁ ହଉ। ଆଚ୍ଛା, ତାହେଲେ ତୁମମାନଙ୍କୁ ଆଜି ଗୋଟିଏ କୌତୂହଳପୂର୍ଣ୍ଣ ଗପଟିଏ କହୁଛି। ଗପଟିର ନାଁ ହେଲା ଠେକୁଆ ଓ ଜହ୍ନର କାହାଣୀ। ଦିନେ ଗୋଟିଏ ଜଙ୍ଗଲରେ ସବୁ ଜୀବଜନ୍ତୁମାନେ ବସି ବିଚାର କରୁଥିଲେ ଯେ ଆମେ ଭୂପୃଷ୍ଠକୁ କିଛିଟା ମହତ ଉଦ୍ଦେଶ୍ୟରେ ଆସିଛୁ, ଆମକୁ ଭଗବାନ ଭଲ ପାଆନ୍ତି ବୋଲି ଓ ଆମେ ସମସ୍ତଙ୍କୁ କିଛି ନା କିଛି କାମରେ ସାହାଯ୍ୟ କରୁ ବୋଲି ଏଠାକୁ ଆସିଛୁ। କିନ୍ତୁ ଆମ ଭିତରୁ ଭଗବାନଙ୍କର ସବୁଠୁ ପ୍ରିୟ କିଏ? ଆମେ ତ ଆମର ସବୁ କର୍ତ୍ତବ୍ୟ କରୁଛୁ। ସଙ୍ଗେ ସଙ୍ଗେ ହାତୀ କହିଲା, ମୁଁ ଜଙ୍ଗଲରେ ସବୁ କାମ କରୁଛି ତ, ଓଟ ମରୁଭୂମିରେ ଆଉ କୁକୁର ବିଶ୍ୱାସୀ ବୋଲି ନିଜକୁ କହିଲା। ଗାଈ କହିଲା, ମୁଁ ତ କ୍ଷୀର ଦିଏ। ଗଧ କହିଲା, ମୁଁ ତ ଜିନିଷ ସମସ୍ତଙ୍କର ବୋହି ନିଏ। ସେମିତି କହି ସମସ୍ତେ ନିଜ ନିଜର କର୍ତ୍ତବ୍ୟ କହିଲେ, ସମସ୍ତେ ନିଜ ନିଜ ବାଟରେ ସାହାଯ୍ୟ କରିଛନ୍ତି ବୋଲି କହିଲେ। ତାପରେ ପଶୁମାନେ ସ୍ଥିର କରିପାରିଲେନି ଯେ କିଏ ବେଶୀ ସାହାଯ୍ୟକାରୀ। ସମସ୍ତେ ଯୁକ୍ତି କଲେ ଓ ନିଜ ନିଜ ବାଟରେ ଚାଲିଗଲେ। ତାପରେ ଭଗବାନ ଏସବୁ କଥା ଶୁଣି ପୃଥିବୀ ପୃଷ୍ଠକୁ ଆସିଲେ ସମସ୍ତଙ୍କର ପରୀକ୍ଷା ନେବା ପାଇଁ। ସେ ନିଜେ ଗୋଟିଏ ଗରିବ ଲୋକ ହୋଇ ସବୁ ଜୀବଜନ୍ତୁଙ୍କ ପାଖକୁ ଆସିବେ ବୋଲି ଭାବିଲେ। ପ୍ରଥମେ ଗରିବ ବେଶଧାରୀ ଭଗବାନ ସିଂହ ପାଖକୁ ଗଲେ ଓ କହିଲେ, ହେ ସିଂହ ମହୋଦୟ, ମୁଁ ବହୁ ଦିନରୁ ଭୋକିଲା ଅଛି, କିଛି ଖାଇବାକୁ ମିଳିବ କି? ସିଂହ ବହୁତ ଜୋରରେ ଗର୍ଜନ କଲା ଓ କହିଲା, ଚାଲିଯା, ମୁଁ ନିଜ ପାଇଁ ତ କିଛି ଖାଦ୍ୟ ରଖିନାହିଁ, ମୁଁ ତୁମକୁ କ'ଣ ଦେବି? ଯା, ନହେଲେ ମୁଁ ତତେ ଖାଇଦେବି। ତାପରେ ସେ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଗଲେ। ପୁଣି ସେ ହାତୀ ପାଖକୁ ଗଲେ ଓ କହିଲେ, ମୁଁ ବହୁ ଦିନରୁ ଭୋକିଲା ଅଛି, କିଛି ଖାଇବାକୁ ଦେବ କି? ହାତୀ ସଙ୍ଗେ ସଙ୍ଗେ ଶୁଣ୍ଢକୁ ହଲାଇ କହିଲା, ମୋ ପେଟ ତ ପୁରୁନି, ମୁଁ ତୁମକୁ କିପରି ଖାଇବା ଦେବି? ମୋ ପାଖରେ ପ୍ରଚୁର ପରିମାଣରେ ଖାଦ୍ୟ ନାହିଁ ଯେ ମୁଁ ତୁମକୁ ଦେଇଦେବି। ଯା ଏଇଠୁ, ଯା ଚାଲିଯା। ତାପରେ ଭଗବାନ ଓଟ ପାଖକୁ ଗଲେ, କହିଲେ, ହେ ଓଟ ମହାଶୟ, ମୋତେ କିଛି ଖାଇବାକୁ ମିଳିବ କି? ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଓଟ ଗରିବ ବେଶଧାରୀ ଲୋକଟି ଯିଏକି ଭଗବାନ ରୂପରେ ଆସିଥିଲେ ତାଙ୍କୁ ଦେଖି କହିଲା, ତୁମେ କିଏ? ସେ କେଉଁଠୁ ଆସିଛ? ତୁମେ କ'ଣ ନିଜ ପାଇଁ ଖାଦ୍ୟ ଖୋଜିପାରିବନି ଯେ ମୋତେ ହଇରାଣ କରିବାକୁ ଆସିଛ? ଯା, ଯା ଏଠୁ। ତାପରେ ଭଗବାନ ମନ ଦୁଃଖରେ ଚାଲିଗଲେ ସେଠୁ। ଟିକେ ସମୟ ପରେ ଭଗବାନ ଗୋଟିଏ ଗାଈକୁ ଦେଖିଲେ, ଗାଈଟି ତାର ବାଛୁରୀକୁ କ୍ଷୀର ଦେଉଥିଲା। ମନ ଦୁଃଖରେ ଭଗବାନ ଗାଈ ପାଖକୁ ଯାଇ କହିଲେ, ମୋତେ ଟିକେ ଖାଇବାକୁ ଦେବ କି? ମୁଁ ଭାରି ଭୋକିଲା, ମୋତେ ଟିକେ କ୍ଷୀର ଟିକେ ଦିଅ। ଗାଈ ବିଚରା କ'ଣ କରିବ, ସିଏ ତା ନିଜ ପିଲାକୁ ଖାଇବାକୁ ଦେବ ନା ଏପଟେ ଭଗବାନଙ୍କୁ ଦେବ? ସିଏ ତାପରେ ସ୍ୱାର୍ଥୀ ହୋଇ କହିଲା, ମୁଁ ତୁମକୁ ମୋ କ୍ଷୀର ଦେଇଥାନ୍ତି, କିନ୍ତୁ ମୁଁ ଯଦି ତୁମକୁ ମୋର ସବୁ କ୍ଷୀର ଦେଇଦେବି ତାହେଲେ ମୋ ଛୁଆ କ'ଣ ଖାଇବ? ତେଣୁ ମୁଁ ତୁମକୁ ଦେଇପାରିବି ନାହିଁ, ତୁମେ ଏଇଠୁ ଚାଲିଯାଅ। ତାପରେ ଭଗବାନ ସେଇଠୁ ଚାଲିଗଲେ। ଶେଷରେ ଭଗବାନ ଗୋଟେ ଛୋଟ ଠେକୁଆଟିକୁ ଦେଖିଲେ, ସିଏ ଗାଜର ଖାଉଥିଲା। ସେ କହିଲେ, ମୋତେ ଟିକେ ଗାଜର ଦେବ କି? ମୁଁ ବହୁତ ଭୋକିଲା ଅଛି। ତାପରେ ଠେକୁଆଟି ଖୁବ୍ ଶୀଘ୍ର ନିଜେ ଖାଉଥିବା ଗାଜରଟି ଭଗବାନଙ୍କୁ ଦେଲା। ତାପରେ ଭଗବାନ ଛଳରେ ତାକୁ କହିଲେ ଯେ ଏଇ ଛୋଟ ଗାଜର ଖାଇ ମୋର ପେଟ ପୁରିବନି, ମୋତେ ଆଉ ଟିକେ କ'ଣ ଖାଇବାକୁ ଦେବ କି? ଠେକୁଆଟି ଦେଖିଲା ତା ପାଖରେ ତ ଆଉ ଗାଜର ନାହିଁ, କ'ଣ କରିବ? ସେ ତାଙ୍କ ଉପରେ ଦୟା ଦେଖାଇ କହିଲା, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ତୁରନ୍ତ ଆସୁଛେ। ସଙ୍ଗେ ସଙ୍ଗେ ଠେକୁଆଟି କୁଟା, ଘାସ ଓ କିଛି ଶୁଖିଲା ପତ୍ର ସଂଗ୍ରହ କରି ଆଣିଲା ଓ ଦୁଇଟି ପଥରକୁ ଘଷି ନିଆଁ ଲଗାଇଲା। ତାପରେ ସେ ଭଗବାନଙ୍କୁ କହିଲା, ମୁଁ ମୋ ଅତିଥିଙ୍କୁ ମୋ ନିଜ ମାଂସ ବ୍ୟତୀତ ଆଉ କିଛି ତ ଦେଇପାରିବି ନାହିଁ, ଆପଣ ମୋତେ ଖାଇ ନିଜକୁ ସନ୍ତୁଷ୍ଟ କରନ୍ତୁ। ଏଇଆ କହି ସେ ନିଆଁକୁ ଡେଇଁ ପଡ଼ିଲା।
ଭଗବାନ ଆଶ୍ଚର୍ଯ୍ୟ ହୋଇଗଲେ। ସେ ବିଶ୍ୱାସ କରିପାରିଲେନି ଯେ ଠେକୁଆଟି ଛୋଟ ହେଲେ ବି କେତେ ଦୟାଳୁ। ତାପରେ ଭଗବାନ ଠେକୁଆଟିକୁ ନିଆଁରୁ ବାହାର କରି ନୂଆ ଜୀବନ ଦାନ ଦେଲେ। ଭଗବାନ କହିଲେ, ଏଇ ଛୋଟ ଠେକୁଆଟି ହେଉଛି ପ୍ରକୃତ ହିତକାରୀ ଓ ମୋର ପ୍ରିୟ। ଏହା କହି ସେ କହିଲେ, ଏଇ ଠେକୁଆଟିକୁ ମୋ ନିଜ ପାଖରେ ମୁଁ ରଖିବି, ଯେଉଁଥିରେ କି ସମସ୍ତ ସଂସାର ତାକୁ ସବୁବେଳେ ଦେଖିପାରିବ। ତାପରେ ଭଗବାନ ଠେକୁଆଟିକୁ ଚନ୍ଦ୍ରରେ ସ୍ଥାନଟିଏ ଦେଲେ। ସେଇଦିନଠୁ ସମସ୍ତ ପୃଥିବୀବାସୀ ଚନ୍ଦ୍ରଙ୍କ ଭିତରେ ଠେକୁଆର ଛବି ଦେଖନ୍ତି। ସେଥିପାଇଁ ଜହ୍ନ ବା ଚନ୍ଦ୍ରକୁ ଶଶାଙ୍କ ବୋଲି କୁହାଯାଏ, ଯିଏକି ଠେକୁଆକୁ ନିଜ କୂଳରେ ଧରି ରଖିଛନ୍ତି। କିନ୍ତୁ ପିଲାମାନେ, ତୁମେମାନେ ଜାଣିଛ ଯେ ବିଜ୍ଞାନର ଉନ୍ନତି ଓ ଉପଲବ୍ଧି ଯୋଗୁଁ ମଣିଷ ତ ଚନ୍ଦ୍ରପୃଷ୍ଠରେ ଯାଇ ପହଞ୍ଚି ପାରିଛି। ସେଠି ନା କିଛି ଠେକୁଆ ରହିଛି, ନା କିଛି ଜୀବଜନ୍ତୁ ରହିଛନ୍ତି। ଚନ୍ଦ୍ରପୃଷ୍ଠରେ ଅନେକ ପାହାଡ଼, ପର୍ବତ, ଗାତ ଏବଂ ଅନେକ ଆବୁଡ଼ା ଖାବୁଡ଼ା ଜାଗା ମଧ୍ୟ ରହିଛି। ପୃଥିବୀ ପୃଷ୍ଠରୁ ଦୃଶ୍ୟମାନ ଚନ୍ଦ୍ରର ସେହି ପାର୍ଶ୍ୱରେ ଥିବା ଏହି ଆବୁଡ଼ା ଖାବୁଡ଼ା ପର୍ବତ ଗୁଡ଼ିକ କଳା ଠେକୁଆର ଆକାର ପରି ଦେଖାଯାଏ। ଆଉ ତୁମେ ଜାଣିଛ କି, ଚନ୍ଦ୍ରର ନିଜର ଆଲୋକ ନାହିଁ ଓ ସେ ପୃଥିବୀରୁ ପ୍ରତିଫଳିତ ହେଉଥିବା ସୂର୍ଯ୍ୟର ଆଲୋକରେ ଆଲୋକିତ ହୋଇଥାଏ। ସେଥିପାଇଁ ରାତିରେ ଚନ୍ଦ୍ରର ଆଲୋକଟି ଅତି କଅଁଳ ଓ ରୂପା ଜହ୍ନ ପରି ପ୍ରତିଫଳିତ ହୋଇଥାଏ। ଗପଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ମୋତେ ଜଣାଇବେ। ରହୁଛି, ଧନ୍ୟବାଦ।